এই সখী যে মালো দেখালে দেখা এই ফুলা থেকে পৌঁছেছিল সখী মানে এই ফুলগুড়াক কেটি সুন্দর দিয়েছিল সখী বহুত সুন্দর লো এই সখী হ্যালো দেখালে দেখা সেই কালা ভাড়াটা এ ফুলে সে ফুলে কেমিতি চুমন করছিল এই সখী মানে হ্যালো যে মা ଆଉ ଦେଖ ନା ସେ ବୈଚଢ଼େଇଟା ଏ ଡାଲି ସେ ଡାଲି କେମିତି ଚୋଡ଼ି ବୁଲିছিল ସାକ୍ଷୀ ମାନେ হ্যালো ଏ ସାକ୍ଷୀ ଆଉ ତୁମେ ଶୁଣିପାରୁଛ ନା ସେ କୋଇଲିଟା ତା ମିଠା ସୁରରେ କେମିତି ଗାଇ ଯାଇছিল ସାକ୍ଷୀ হ্যালো ଏ ସାକ୍ଷୀ ସେ କୋଇଲି ଗାଇବା ଶୁଣି ମତେ ବି ଏମିତି ଗାଇବାକୁ ଇଚ୍ଛା ছিল ସାକ୍ଷୀ ମାନେ তাহলে কইলো ତାହେଲେ ଆସିଲ ଏଇ ଫୁଲ ଦିନ କିଛି ସମୟ ଖେଳିବା ତାପରେ ସେ ନଈକୁଳକୁ ଯାଇ ଗାଧୋଇକି ଆମ ଘରକୁ ଫେରିଯିବା ঠিক আছে মা ଏ ସାକ୍ଷୀ যে মালো ମୁଁ ଜାକଛି ମା ଦେଇକି ଶୁଣିବ হ্যালো যে মা ଏ ସାକ୍ଷୀ হ্যালো যে মা ଦେଖାଲା ସାକ୍ଷୀ ଏଇ ଫୁଲ ଉଦ୍ୟାନ ଦେଖାଲା ସାକ୍ଷୀ ଏଇ ଫୁଲ ଉଦ୍ୟାନ ମାମା ମହକି ଯାଉଛି ନାନା ଜାତି କୁସୁମ ଫୁଲ ଫୁଟି ସତେଲେ ସଙ୍ଗାତି ସେ ତେରେ ଶୋଭନା ଜୁଇ ଯାଇ ଗଜୁଇ ଯାଇ ଜୁଇ ଯାଇ ଗଜୁଇ ଯାଇ ଏ ସଙ୍ଗତି फुला फुटी सतेल सनाते पीछे केड़े शोभना महा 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 की जाऊते नाना जाति कुसुमा सखी हॅलो मु जाकती सुरपच्छा हॅलो मा कोइली गाऊचे गीता लब मला गुण गुंजाना कोइली गाऊचे गीता लब मला गुण गुंजाना मला ऋतू बसंताल ए कुंवारी माना मला ऋतू बसंताल ए कुंवारी माना कोइली गाऊचे गीता लब मला गुण गुंजाना कोइली गाऊचे गीता लब मला गुण गुंजाना मला ऋतू बसंताल ए कुंवारी माना मला ऋतू बसंताल ए कुंवारी माना देखा देखा लसाखी एई फुला उद्याना देखा देखा लसाखी एई फुला उद्याना ए संगती हॅलो मा फुला फुटी सतेल संगाते पीछे केड़े शोभना महा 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 की जाऊते नाना जाति कुसुमा
ए सखी হ্যালো देखा बेले से बस में ही गलनी হ্যালো যে মা असल ऐसा आम जा सेन किलो कहते कि आम घर को फेर जीवाले सखी मैंने হ্যালো ताले जीवालो ঠিক আছে লো যাকে রাজ হংসীটা নଈ দুଟରେ ବେଶ ଆନନ୍ଦରେ ଖେଳୁଛି ও ভাই ସାଦରେ ଯାକି ଭାଇ। ସେଇ ରାଜ ହଂସୀର ଗୋରା ଗୋରା ଦେହରେ ଜଲଟପର ଆସି ପଡି ମୋତି ମାଣିକ ପରି ଦେଖାଯାଉଛି ହଁ ଭାଇ। ଏ ଦେଖି ଭାଇ। ଆମେ ପରା ଆସିଥିଲୁ ସେଇ ଛଡ଼ା ଅଭୟର ସନ୍ଧାନେ ହଁ। ଅଭୟର ସନ୍ଧାନେ ପରେ ଚାଲିଯିବା ହଁ। ଆରେ ମୋ ପାଇଁ ଯୋଉ ରାଜରାଣୀଟା ଖୋଜିବାର ଥିଲା ଖୋଜିବାର ଥିଲା ଆଉ ଖୋଜିବାକୁ ପଡ଼ିବ। ଆରେ ଦେଖ ହଁ। ଏଇ ଦୁଟାର ବୃକ୍ଷ ମୂଳରେ ଯୋଉ ସୁନ୍ଦରୀଟା ଛିଡ଼ା ହେଇଛି ତାକୁ ମୋର ଭାରି ପସନ୍ଦ ହେଇସାରିଛି ତାକୁ ମୁଁ ମାଣିକ ରାଜ୍ୟର ପାଟ ରାଣୀ କରି ବେଶ ଆନନ୍ଦ ରଖିବା ପାଇଁ ଚାହୁଁଛି ଆରେ ଚାକି ଆରେ ତୋତେ କ'ଣ ଦେଖାଯାଉନି ভাই ହଁ সেই বৃক্ষ মূলরটা ହଁ ସେଇ ବୃକ୍ଷ ମୂଳର ସୁନ୍ଦରୀଟା ও গোটায় ଆଉ ଗୋଟାଏ গোটায় ଆଉ ଗୋଟାଏ ହେଲେ ଭାଇ କ'ଣ ইজ্জতটা মোরটা କ'ଣ କରିବେ ଚାରି ଜଣଙ୍କୁ ପସନ୍ଦ କରୁଛୁ ହଁ ଇଜ୍ଜତଟା ଭାଇ। ଯେକୌଣସି ଗୋଟାଏ ସୁନ୍ଦରୀକୁ ପସନ୍ଦ କରିବୁ ହଁ। ଆମେ ବେନି ଭାଇ ବେନି ତଳକୁ ନେଇ ମାଣିକ ରାଜ୍ୟକୁ ଚାଲିଯିବା ଭାଇ। ହଁ তোমা গোটে নেব ହଁ মুই গোটে কে নেবি হ্যাঁ। আর তিনটা ନିଜ ঘরକୁ ଫେରି ଯିବେ ঘরকে ফিরি গেলে তাকর মন দুঃখ আবে যাকে হ্যাঁ। নিজ ঘরକୁ ফেরি ଯିବା ପାଇଁ କ'ଣ ମନଟା ଦୁଃଖ ହବ ভাই সাং সাথী করে আইছ ଓ তোমা গোটে নেব মুই গোটে নেবি আচ্ছা আর তিনটা লোক ফিরি গেলে মন দুঃখ নিয়ে যাবা ତାପରେ କ'ଣ କହିବାକୁ ଚାହୁଁଛୁ এটি লাগি চার কে চার মোরটা ଓ ଭାଇ। ଜାଣିଲି ତ ଲୋଭ ପ୍ରକୃତି ଅଛି ভাই କ'ଣ মোকে কে চিন্তা রে ମାନେ মুই তো চারটা মেজির ঘোতা আচ্ছা দিন আরে পেন মারলে টাকা মি ছোট ଓହୋ মোকে কে চিন্তা রে মুই তো চারটা ଆରେ ଶଳା হ্যাঁ। ଯେତେବେଳେ ଚାରି ଜଣ ଏକତ୍ରିତ ହେଇ ହଁ। ଯଦି ଦୁର୍ଗା ରୂପ ନେଇ ତ ମୁଣ୍ଡରେ ଯଦି ବ୍ରଜପାତ କରିବେ ভাই ତୁ ଶଳା ବଞ୍ଚି ପାରିବୁ হ্যাঁ ଆରେ ମରିବୁ କରିବି ହଁ। ନାଇଁ ଭାଇ ପକିଟି ଖାଇବି ଏମିତି କେମିତି ହଁ। ତମେ ଜାଣିନ କୋଉ କଥା ଇ ଚାର কে চার ভাই ହଁ মমতা যোজনা না অনলাইন করবি ମମତା ଯୋଜନା ମାନେ କ'ଣ ସେଇଟା হ্যাঁ ସେଇଟା ପୁଣି କ'ଣ মমতা যোজনা ଆଉ মমতা যোজনা মানে বুঝি পারো ନା ମୁଁ ବୁଝିପାରୁନି তুমি নেই বুঝি পারো ନାଇଁ তুমি তো এটা
ଏବେ ଏବେ ତମେ ଗୋଟେ ଟୁକିକେ ପସନ୍ଦ କରୁଛ ହଁ ହଁ ହଁ। ମୁଇଁ ତ କେତେ ନିକେ ମୋର କଥା ତମେ ଆଚ୍ଛା ଆଚ୍ଛା ହେଲେ ଭାଇ ପୁରୁଣା ପ୍ରେମିକ ଆଉ ହଁ ମମତା ଯୋଜନା ଅନଲାଇନ କରି ଆରେ ସେ ପୁଣି କେମିତି ହଉ ଯଦି ମମତା ଯୋଜନା ଫିଟିଗଲା ଆଉ ତାପରେ ସୁଭଦ୍ରା ଯୋଜନା ଅନଲାଇନ କରିବି ସୁଭଦ୍ରା ଯୋଜନା ହଁ ସୁଭଦ୍ରା ଆଚ୍ଛା। ଯୋଜନା 5,000 ହେଲେ 20,000 ଓହୋ ହଁ ବସିକରି ଖାଇବି ଆଉ ବେଶ ଆନନ୍ଦ ରହିବ ଆଉ ହଁ। ତାକେ ଭାଇ। ମନରେ ଲୋଭ ପ୍ରକୃତିରେ ଜମାରୁ ଭଲ ହୁଏ ନା ହଁ। ମୃତ୍ୟୁ ସୁନିଶ୍ଚିତ ହବ ହଁ। ଏଇ ହଁ। ବେଶୀ ଲୋଭ କରନା ହଁ। ବୁଝିଲୁ ଆରେ ଚାକି ହଁ। ପ୍ରଥମେ ଏମାନଙ୍କ ପରିଚୟଟା ଜାଣି ନେବା ତାପରେ କଥାବାର୍ତ୍ତା ଆଗକୁ ବଢେଇବା ଠିକ ଅଛି ଭାଇ। ଠିକ ଅଛି ଚାକି ହଁ, ହଁ। ହ୍ୟାଲୋ ଏଇ ସୁନ୍ଦରୀ ମାନେ ଆରେ ଶୁଣ ବାহ କି ସୁନ୍ଦର ସମୁଦ୍ର ଲହରୀ ଘନ ନୀଳ ଉର୍ମିଳ କେଶ ଧାମ ସତେ ଯେମିତିକି ସ୍ୱର୍ଗର ଅପସରି ମର୍ତ୍ତ୍ୟମଣ୍ଡଳକୁ କେବଳ ମୋରି ପାଇଁ ଓହ୍ଲେଇ ଆସିଛି ଆଲୋ ଏ ସୁନ୍ଦରୀ କଣ ହେଲା ତମ ନାଁଟା କଣ ତମ ଘର କୋଉଠି ମୋ ପରିଚୟ ସତେ ତୁମ ପରିଚୟ ଶୁଭ ଚାହୁଁଛ ଆରେ ନିଶ୍ଚୟ ଏଠି ଦେଖ କଣ? ମୁଁ ଜଣେ ପୁରୁଷକୁ ମୋ ପରିଚୟ ଦେଇପାରିବି ଆଚ୍ଛା ପ୍ରଥମେ ତୁମ ପରିଚୟ କୁହ ତାପରେ ମୋ ପରିଚୟ ଭାବିଛି ଓ ପ୍ରଥମେ ମୋ ପରିଚୟ କହିବାକୁ ପଡିବ ତାହେଲେ ଶୁଣ ମୁଁ ହଉଛି ମାଣିକଗଡ଼ ରାଜ୍ୟର ରାଜା ରାଜେଶ୍ୱର ନାମ ମୋର ବନାଗ୍ଲେ ଆଉ ଆମେ ବେନି ଭାଇ ଆସିଥିଲୁ ଜଣଙ୍କ ସନ୍ଧାନ କାନନ ମଧ୍ୟକୁ ଆଉ କାନନ ମଧ୍ୟରେ ବୁଲାବୁଲି କରିବା ସମୟରେ ହଠାତ୍ ତୁମମାନଙ୍କ ଶବ୍ଦ ଶୁଣି ଚାଲି ଆସିଥିଲୁ ନଈ ଶୁଣିଦେବ ପରିଚୟ ହଁ ଶୁଣିଲି ଏଥର କୁହ ସୁନ୍ଦରୀ ତୁମ ନାଁଟା କଣ ତାହେଲେ ମୋ ପରିଚୟ ଶୁଣି ହଁ ଏଠାରେ ଚାଲିଯିବ ତ କଣ କହିଲ ଚାଲିଯିବେ ଆରେ ଜମାର ଏଇପରି ଚାଲିଯିବେ ତାହେଲେ ମନେ ଦେଇକି ଶୁଣିନି ଆରେ କୁହ ଆମ ରାଜ୍ୟ ହେଉଛି କାଞ୍ଚିପୁର ଆଚ୍ଛା ଆଉ ମୋ ପିତାଙ୍କ ନାମ ହେଉଛି ବୀରେନ୍ଦ୍ର ହଁ ହଁ ଆଉ ମୋ ମାତାଙ୍କ ନାମ ହେଉଛି ଆଉ? ସୁଚିତ୍ରା ଓ ମୁଁ ତାଙ୍କ ଏକମାତ୍ର ଝିଅ ଆଉ ନାମ ମୋର କଣ ତନୁଜା ତନୁଜା ଅତି ସୁନ୍ଦର ନାଟେ ଆଉ ଏ ହେଉଛନ୍ତି ମୋ ସହଚାରୀ ମାନେ ଆଉ ଗଙ୍ଗା ଗଙ୍ଗା ଯମୁନା ଯମୁନା ସରସ୍ୱତୀ ଓ ଝରଣା ଆ ଶୁଣିଲେ ତ ମୋ ଆଉ ମୁଁ ପରିଚୟ ଶୁଣି ସାରିଛି ଆରେ ଚାଖିରେ ଭାଇ ଆରେ ସେ ସୁନ୍ଦରୀର ନାଁ ହଉଛି କଣ ପଚିବା କଣ କହିଲେ ଆରେ ଏଇ ଶଳା ତତେ ଏଇ ସମୟରେ ପେପର ପଢିବାକୁ ନାଇଁ କହିଲି ନାଇଁ ତା ନା କଣ ତନୁଜା ତନୁଜା ଆ ତନୁଜା ସେଇଠି ଅଛି ବନାଗ୍ନି ଆରେ ଏଇ ଶଳା ତନୁଜା କହିଲି ଭାଇ ବନାଗ୍ନି ତ ମୁଁ କହିଲି ଏ ଭାଇ ଆ ତନୁଜା ଆ। 3 ଅକ୍ଷର ତିନି ଅକ୍ଷର ବନାଗ୍ନି ଆ। 3 ଅକ୍ଷର ତିନି ଅକ୍ଷର ହେଲେ ଭାଇ ଆରେ କଣ ମୁଁ ଜାତକ ସୁଝଉଛି ଜାତକ ଜାତକ ସୁଝଉଛୁ ହଁ ଆରେ ଏ ଯାକେ ଭାଇ। ଏପର୍ଯ୍ୟନ୍ତ ଆମ ଦି ଜଣଙ୍କର ଭଲ ଭାବରେ କଥାବାର୍ତ୍ତା ସାରିନି ରେ ହଁ। ତୁ ଶଳା ଜାତକ ସୁଝେଇବା ଆରମ୍ଭ କରୁ କେମିତି ଏ ଭାଇ ଆ। ଆମେ ନୂଆ କରି ବହୁଟାଇ ଆଣୁ ଆଣୁ ବହୁଟାଇ ଆଣିଲେ ପ୍ରଥମେ ଜାତକ ସୁଝା ଯାଏ ଆଉ ସୁଝା ଯାଏ ଜାତକ ସୁଝି ସାରିଲା ପରେ କଥାବାର୍ତ୍ତା ଆ ଆଗକୁ ପୁଅ ବଢାଯାଏ। ଝିଅଙ୍କର କଥାବାର୍ତ୍ତା ତୁ ଠିକ କହିଛୁ ରେ ଚାକି ହେଲେ ଭାଇ ଆଉ ଦେଖ ଜାତକ ସୁଝଉଛି ଆ, ତନୁଜା ଆ, ତୁଲା ରାଶି ଆଚ୍ଛା ବନାଗ୍ନି ଆ, ବୃଷ ରାଶି ଆଉ ମୁଁ ଜାଣିଛି ମୋର ଆସ୍ତି ପୁରୁଷ ହେଲେ ଭାଇ ଆରେ କଣ ଲଗ୍ନରେ ରହିଲେ ଶୁକ୍ର ହଁ, ହଁ, ଏକାଦଶରେ ଚନ୍ଦ୍ର ଆଚ୍ଛା ପଞ୍ଚମରେ ବୃହସ୍ପତି ଓ ସପ୍ତମରେ ରବି ଆ, ସୁତ ଘରେ ରହିଲେ ବୁଧ ଆ, କେନ୍ଦ୍ର ତ୍ରିକୋଣ ଆ, ହେଲେ ଭାଇ ହେଲେ କଣ ଜାତକଟା ସୁଝି ଗଲ ସତରେ ସୁଝି ଯାଇଛି ହଁ। ଏ ଚାକି ଭାଇ। ଖାଲି ସୁଝିଛି ନା ଆଉ କଣ କଣ ଅଛି କହିଲେ ଜାତକ ସୁଝି ମାନେ ଚତୁର୍ଥ ଦଶମ ରାଜ ଚାକିରେ ଭାଇ। ଚତୁର୍ଥ ଦଶମ ରାଜ ଜଟକ ଯେତେବେଳେ ପଢିଛି ଆଉ ତନୁଚାକୁ ଛାଡିବା ଭାଇ ଆ, ଆଉ ଗୋଟାଏ କଥା ରହିଯାଇଛି ଆଉ ପୁଣି କୋଉ କଥାଟା ଐରୀ ଷଡ଼ାଷ୍ଟକ ତାହା ପୁଣି କଣ ରେ ଐରୀ ଷଡ଼ାଷ୍ଟକ ମାନେ କାଲେ ଅଘଟଣ ଘଟି ଏ କଣ କହୁଛୁ ପଇସା ହଁ। କାଲେ ଅଘଟଣ ଘଟି ପାରି ହଁ ଭାଇ ଏ ଶୁଭ ବେଳାରେ ପୁଣି ଅଘଟଣ ଘଟିବାର ଭାଇ। ସେଇଠି ଲେଖା ହେଇଛି ହଁ ଭାଇ ଏ ଚାକି ଭାଇ କାହିଁକି ନା ହଁ? ଐରୀ ଷଡ଼ାଷ୍ଟକ ଅଛି ତୁ ଶଳା ଭଲ ଜିନିଷ ଦେଖି ପାରିଲୁ କାହିଁକି ମୋ ଜ୍ୟୋତିଷ କଣ ଭୁଲ କହିବ ରକ୍ତ ଜ୍ୟୋତିଷ ହଁ ଏମିତି ଶୁଭ ବେଳାରେ ପୁଣି କହୁଛ ଅଶୁଭ କଥାଟା ହଁ। ଏ ରଖ ମୁଁ ତନୁଜା ସହିତ କିଛି କଥା ହଁ, ହଉଛି ବୁଝ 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 ତାପରେ କଥାବାର୍ତ୍ତା ଆଗକୁ ହଉ, ବଢେଇବା ଠିକ ଅଛି, ଠିକ ଅଛି। ଆଉ ସୁନ୍ଦରୀ ମାନେ ବୁଝ আরে সুন্দরী আগে বলে হচ্ছে রূপর রূপসী রাজা জেমা অনুপমা স্বর্গর উর্বশী তুমি এই যাও মোর মনর মানসী আলো তনুজা କଣ ହେଲା ସତରେ ତନୁଜା ମୋ ଜୀବନରେ ମୁଁ ଅନେକ ସୁନ୍ଦରୀ ଦେଖିଥିଲି ହେଲେ ତୁମ ପରି ସୁନ୍ଦରୀ ଆଜି ମୁଁ ପ୍ରଥମ ଥର ଦେଖୁଛି ସେଇଥିପାଇଁ ମୁଁ ତୁମକୁ ମାଣିକଗଡ଼ ରାଜ୍ୟର ବାଟରାଣୀ କରି ରଖିବା ପାଇଁ ଚାହୁଁଛି ବନାଗ୍ନି
ବନଗ୍ରୀ ସତତେ ପାଗଳ ହେଇଯାଇଛ ମୁଁ ପାଗଳ ହେଇଯାଇଛି କେବଳ ଏଇ ତୁମର ଛନ୍ନ ଛନ୍ନିଆ ସୁନ୍ଦର ଚେହେରା ଦେଖି ବାମନ ଏଇ ଚନ୍ଦ୍ରମାକୁ ହାତ ବଳୁଛ ନା ଆଚ୍ଛା ହାତଟା ପାଇବନି ଓ ଲୋକ ହସା ତୁମେ ଏଠାରୁ ଚାଲିଯାଅ ଜମା ଯିବିନି ଆସିବାଟା ଯେତିକି ସହଜ ଏଠାରୁ ଚାଲିଯିବାଟା ସେତିକି ସହଜ ନୁହଁ ଆସିଛି ଯେତେବେଳେ ତୁମକୁ ସାଥିରେ ନ ନେଇ ଏଠାରୁ ଅଦାପି ଯିବିନି ସତରେ ଯିବିନି ବନଗ୍ରୀ ନା ମୁଁ ତ ମାଣିକ ରାଜ୍ୟକୁ ଯିବି ଏ କ'ଣ କହୁଛ ନା ମୁଁ ତ ପଟରାଣୀ ହେବି ଅନୁଜ ଭଲରେ ଭଲରେ କହୁଛି ଏଠାରୁ ଚାଲିଯାଅ ନହେଲେ ନହେଲେ ମୁଁ ଏଠାରୁ ଚାଲିଯିବି ଜମାରୁ ଯିବାକୁ ଦେବିନି ଆରେ ଏ ତନୁଜା ରାଖୁଛ କାହିଁକି ଆରେ ମୁଁ ଜଣେ ଅବିବାହିତ ପୁରୁଷ ତୁମେ ଦିନେ ନା ଦିନେ ନିଶ୍ଚୟ କାହାକୁ ନା କାହାକୁ ବିବାହ କରିବ ଆରେ ମୋ ସହିତ ବିବାହ କରେ ତୁମର ସୁବିଧା ହଉଛି କ'ଣ ବନଗ୍ରୀ ବିବାହଟା ଧୂଳି ଖେଳ ନୁହଁ ମୁଁ ଜାଣିଛି ବିବାହ କରିବାକୁ ହେଲେ ଦୁଇ ମନ ଦୁଇ ହୃଦୟ ମିଶିବା ଦରକାର ମୋ ମନ ତୁମ ମନ ସହିତ ମିଶିନି ମିଶେଇବା ପାଇଁ ଥରେ ଚେଷ୍ଟା କର ବନଗ୍ରୀ ମୁଁ ତୁମକୁ ବିବାହ କରିବା ଅପେକ୍ଷା ମୁଁ କୁଆଁରୀ ହେଇ ରହିଯିବି କଣ କହିଲା ଭାଇ ଭାଇ ସେ କୁଆଁରୀ ହେଇ ରହିଯିବ ସିନା ମତେ ବିବାହ କରିବନି କୁଆଁରୀ ହେଇ ରହିଯିବ ଆରେ ସେ ତ କୁଆଁରୀ ଝିଅ ହଁ ଏ ଯାଇ କାହା ସହିତ ବାହା ହେଇନି ନା ହେଇନି ହେଇନି ହେଲେ ଯେ ଭାଇ ଏ ମୁଁ ତ ବିଶ୍ୱାସ ଲାଗୁନି ଏ କୁଆଁରୀ ହେଇକି ରହିବ ବୋଲି ଆରେ ଜମାରୁ ରହିବନି ଭାଇ ଆଜିକାଲିର ନାରୀ ଜାତିକୁ ଜମା ବିଶ୍ୱାସ ନାହିଁ କାହିଁକି ନା ଆଜି ଏଠି ତ କାଲି ସେଠି ସେମାନେ ଅନେକ ନୂଆ ନୂଆ ସ୍ୱପ୍ନ ଦେଖନ୍ତି ଆଉ ଭୁଲି ଯାଆନ୍ତି ପୁରୁଣା ପ୍ରେମିକକୁ ସମସ୍ତେ ଏହା କରନ୍ତି କାଲି ଆମ ଗାଁର ଘଟଣାଟା ଶୁଣିଲ ନା କୋଉ ଘଟଣାଟା ଆମ ଗାଁରେ ଯୋଉ ଘଟଣାଟା ଘଟିଥିଲା ଆରେ ମୁଁ ଜାଣିନି କୋଉ ଘଟଣା ଗୋଟାଏ ଝିଅ ଦି ପିଲାର ମା ଝିଅ ଗୋଟେ ପୁଅ ଗୋଟେ ଦି ପିଲାର ମା ସେ ପୁଅ ଝିଅକୁ ଛାଡ଼ିଦେଲା ତା ସ୍ୱାମୀକୁ ଛାଡ଼ି ଦେଇକିରି ଅନ୍ୟ ପୁରୁଷ ସହିତ ଆରେ ନିଶ୍ଚୟ କରିବ କାହିଁକି ନା ତୋ ପରି ଯଦି ସ୍ୱାମୀ ହବ ନିଶ୍ଚୟ ତୋତେ ଛାଡ଼ି ଚାଲିଯିବ କାହିଁକି ନା ସାରା ଟିକେ ଆଗରେ ତୁ କହୁଥିଲୁ ମୋର ଚାରିଟା ସୁନ୍ଦରୀ ଦରକାର ଏ ଚାରିଟା ସୁନ୍ଦରୀକୁ ଯଦି ତୁ ଗୃହକୁ ନେଇଯିବୁ ତାଙ୍କର ଯଦି ଭଲ ଦେଖା ଶୁଣା ନ କରିବୁ ତାହେଲେ ତୋ ପାଖରେ ରହିବେ ତୋତେ ପଇସା ମାରି ଚାଲି ଚାଲି ଓ ଆଚ୍ଛା ଭଲ ଆଉ ଆରେ ଦେଖେ ମୋ ତନୁଜା ସେମିତିକା ଝିଅ ନୁହଁ ମୁଁ ଦେଖି ସାରି ତା ମୁହଁକୁ ଦେଖି ଜାଣିପାରୁଛି ସେ ଜଣେ ଭଲ ଆଲୋ ତନୁଜା ତା କଥାକୁ ମନକୁ ନିଅ ନା ଆସ ଆମେ ଦି ଜଣ ଏକତ୍ରିତ ହେଇ ମାଣିକଗଡ଼ ରାଜ୍ୟର ରାଜା ରାଣୀ ହେଇ ବେଶ ଆନନ୍ଦରେ ପ୍ରଜାମାନଙ୍କୁ ଶାସନ କରିବା ବନଗ୍ରୀ ତ ଯୋଉ ସ୍ୱପ୍ନ ଦେଖିଛ ନା ସେଇ ସ୍ୱପ୍ନ କେବେ ବି ସତ ହବନି କିନ୍ତୁ କାହିଁକି ସ୍ୱପ୍ନରେ ରହିଯିବ ସଫା ରହିବନି ବନାଗ୍ନି ଥରେ ଯୋଉ ସ୍ୱପ୍ନ ଦେଖେ ସେଇ ସ୍ୱପ୍ନର ସେ ନିଶ୍ଚୟ ପୂରଣ କରିକି ରହେ ଯେନ ଦେଖିଥିଲେ ମାଣିକଗଡ଼ ରାଜ୍ୟରେ ରାଜା ହେବାର ସ୍ୱପ୍ନ ଆଜି ସେଇ ମାଣିକଗଡ଼ ରାଜ ସିଂହାସନ ରାଜା ହେଇଛନ୍ତି ଆଉ ଯୋଉ ସ୍ୱପ୍ନ ମୁଁ ଏଇଟା ଦେଖୁଛି ତୁମକୁ ପାଟରାଣୀ କରିବାର ତାହା ଅବଶ୍ୟ ପୂରଣ କରିବି ବନଗ୍ରୀ ମାଣିକଗଡ଼ ରାଜ୍ୟ ସିଂହାସନ ପାଇଗଲ ଆରେ ହେଲେ ଯେତେ ଚେଷ୍ଟା କଲେ ମଧ୍ୟ ଏ ତନୁଜାକୁ ପାଇପାରିବନି ଏ କ'ଣ କହୁଛ ତୁମେ ମତେ ଛୁଇଁ ମଧ୍ୟ ପାରିବନି এই বনাগ্নি যাহা চায় দয়া করে বনাগ্নি ধরে তোমার উপরକୁ ଆଖି ପକେଇଛି ମାନେ କଦାପି ଛାଡ଼ିବନି ଭଲରେ କହିଲେ ବୁଝିଲନି ଏଥର ଦେଖ ତମ ଅବସ୍ଥା କ'ଣ କରିବି ସ୍ୱପ୍ନରେ ସୁଦ୍ଧା କଳ୍ପନା କରିପାରିବନି ଆଖିରେ ଆଉ ତନୁଜାକୁ ମୁଁ ବୁଝାଇ ପାରିବିନି ବିଳମ୍ବରେ ନାହିଁ ପ୍ରୟୋଜନ ମାନେ ଶୀଘ୍ର କରନ୍ତୁ ଧର୍ଷଣ ଠିକ କହିଛୁ ସେଠି ଯୋଉ ଗୋରା ଗୋରା ଦେହ ଆଉ ଛୋଟ ଛନିଆ ଚେହେରା ନେଇ ଭାଇ ସେ ଗୋରା ଦେହରେ ଗୋଟାଏ ଦାଗ ଲଗେଇ ଆରେ ନିଶ୍ଚୟ ଲାଗିବ ଦାଗଟା ଯେତେ ଧୋଇଲେ ବି ନିଭିବ ଜମାରୁ ଯିବନି ଆଉ ସିଧା ଅଙ୍ଗୁଳିରେ ଝିଅ ବାହାରେ ତାମାନେ ଏଟା କ'ଣ ଅଙ୍ଗୁଳିଟାକୁ ଟେଢ଼ା ଉଚିତ ପରାମର୍ଶ ଦେଇଛୁ ଦେଖି ଏଥର ଦେଖ ତନୁଜାର ଅବସ୍ଥା କ'ଣ କରୁଛି ଆସ ଆସେ ରେ ତୁମର ଛନ୍ନ ଛନ୍ୟାକୁ ଦେହରେ ଦାଗଟା ଲଗେଇବି ଜମା ଯିବନି ରାଜ୍ୟ ରାସ୍ତାରେ ମୁହଁ ଟେକି ଚାଲିପାରିବନି ଆସାଲୋ
ଏ ଯାକେ ଭାଇ ଏ ଶଳାଟା କିଏ ରେ ମୁଁ ଖାଇବା ଛାଡ଼ି ଚୁଲି ପକେଇ ଦେଇଛି এইটা ହଁ এইটা গোটায় পাগল କ'ଣ ହେଲା ପାଗଳଟା পাগল ତୁ ଠିକ କହିଛୁ ଯାକି এইটা পাগল ଏ ଶଳା ନିଶ୍ଚୟ ଗୋଟେ ପାଗଳ ହେଇଯାଇଥିବ হ্যাঁ ভাই ଆରେ ଶଳା ଆଜି ଆସିଛି କ'ଣ ଭାଇ ହାଇ କ'ଣ ପାଇଁ ଆସିବୁ କ'ଣ ପାଇଁ ଆସିଛୁ କହିଲୁ ए भाई तुम्हें माने समझते मिसी की खेल खेल जरा କ'ଣ କରିବା ଶଳା ଖେଳ ଖେଳୁଛୁ ବିତି ମେ ଚାଷୀ ଖେଳେ ରାଜୁ ପାର ତୁ ୟାକୁ ଖେଳ ବୋଲି ଭାବୁଛୁ ଏଠି ଖେଳ ଚାଲିନି ଏଠାରୁ ଚାଲିଯା କହୁଛି वो तो देखिले तुम्हें माने जवानक से କହିଲି ପରା ଏଠି ଖେଳ ଚାଲିନି ना मुझे ଭଲରେ କହୁଛେ ଜାଗା ଛାଡ଼ି ଚାଲିଯା ना मुझे जीवन ଆବେ ଶଳା ଏ ଦେଖି ভাই ଏ ଶଳା ପାଗଳଟାକୁ କେମିତି ବୁଝେଇବାରେ ভাই ଜମାରୁ ବୁଝୁନି ଖେଳ ଚାଲିଛି କହୁଛେ ୟାକୁ ও ଆରେ ଦେଖି এইটাকু সে খেলো বলি ଆରେ କ'ଣ କରିବା তোর করিবা ଏ ଚାଖି ভাই ସତରେ ଚାଖି ଏ ପାଗଳଟାକୁ ଖେଳଟା ଖେଳେଇ ଦେ ନହେଲେ ଯିବନି ଭଲ ଭାବରେ ଖେଳେଇବୁ ও খেলে ଠିକ ଅଛି ও এ পাগল